ହେଲା କାଳ ଜଙ୍ଗଲରୁ ମୃତଦେହ ଉଦ୍ଧାର। ପାଟନାଗଡ଼ ଥାନା ରତାଖଣ୍ଡି ଗାଁର ଜଣେ ମହିଳାଙ୍କ ମୃତଦେହ ବନ୍ଧାପଡ଼ା ଫାଣ୍ଡି ଗୋଏଲପିଟା ଜଙ୍ଗଲରୁ ଉଦ୍ଧାର ଘଟଣାକୁ ଏକ ସପ୍ତାହ ଯାଇନି। ପୁଣି ସେହି ପାଟନାଗଡ଼ ଥାନା ରତାଖଣ୍ଡି ଗାଁର ଜଣେ ଯୁବତୀଙ୍କ ମୃତଦେହ ଗାଁର କିଛି ଦୂରରେ ଥିବା ଏକ ଗୋଚର ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ପାଇଛନ୍ତି ଗାଁ ଲୋକେ। ଏହି ଗଳିତ ଶବଟିକୁ ସ୍ଥାନୀୟ ଲୋକେ ଦେଖିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପାଟନାଗଡ଼ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ କି ରତାଖଣ୍ଡି ଗାଁର ଜଗଦାନନ୍ଦ ଷାଣ୍ଢଙ୍କ ଝିଅ ସୁନିତା ଷାଣ୍ଢ ବୟସ 20 ବର୍ଷ ଗତ 8 ତାରିଖରୁ ନିଖୋଜ ଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପ୍ରତିଦିନ ଆଖପାଖ ଅଞ୍ଚଳ ତଥା ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହ ପାଟନାଗଡ଼ ଥାନାରେ ପଚାରି ବୁଝୁଥିଲେ ଏବଂ ସୁନିତାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ। ତେବେ ଆଜି ସକାଳୁ ସୁନିତାଙ୍କ ଗଳିତ ମୃତଦେହ ଜଙ୍ଗଲ ମଧ୍ୟରେ ଦେଖି ପରିବାର ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ପ୍ରେମ ସମ୍ପର୍କକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ମୃତ ସୁନିତାଙ୍କ ମା। ସେ କହିବା ଅନୁଯାୟୀ ପାଟନାଗଡ଼ ଥାନା ମାଟୁପାଲି ଗାଁର ରାଜୁ ମିର୍ଦ୍ଧା ନାମକ ଜଣେ ଯୁବକଙ୍କ ସହ ଝିଅ ସୁନିତାର ପ୍ରେମ ସମ୍ପର୍କ ଥିଲା। ବେଳେବେଳେ ରାଜୁ ସୁନିତାକୁ ଦେଖା ସାକ୍ଷାତ କରିବା ପାଇଁ ରତାଖଣ୍ଡି ଗାଁକୁ ଆସୁଥିଲା। ତାଙ୍କୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ ସୁନିତାଙ୍କ ପରିବାର ଲୋକେ ବାରଣ କରୁଥିଲେ। ସେଥିପାଇଁ ରାଜୁ ସୁନିତାଙ୍କ ପରିବାର ସହ ଗଣ୍ଡଗୋଳ କରି ଆସୁଥିଲା ଓ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଝିଅକୁ ଉଠାଇ ନେଇ ହତ୍ୟା କରି ଗାଁ ଜଙ୍ଗଲ ଭିତରେ ପକାଇ ଦେଇ ଚାଲି ଯାଇଛନ୍ତି। ହତ୍ୟା ପରେ ମୃତଦେହ ପାଖରେ ବିଷ ବୋତଲ ରଖି ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ସୁନିତା ପରିବାର ଲୋକେ। ଏନେଇ ପାଟନାଗଡ଼ ପୁଲିସ ତଦନ୍ତ କରି ପ୍ରକୃତ ସତ ପଦାକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଗୋଟିଏ ଗାଁର ଦୁଇଟି ମହିଳାଙ୍କ ମୃତଦେହ ସମାନ ଢଙ୍ଗରେ ଏକ ସପ୍ତାହ ମଧ୍ୟରେ ଜଙ୍ଗଲ ଭିତରୁ ଉଦ୍ଧାର ହେବା ଲୋକଙ୍କ ମନରେ କୋକୁଆ ଭୟ ଖେଳି ଦେଇଛି। ପୁଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ହତ୍ୟା ନା ଆତ୍ମହତ୍ୟା ପୁଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଦେଖୁନ ଆଜ୍ଞା, ମୋର ଭାଣିଜୀ ଆଜିକେ ଗଲା 8 ତାରିଖ ଦିନ ମିସିଂ ହେଇଯାଇଛନ୍। ଆଉ ସେଥିଲାଗି ଆମେ ଥାନାରେ ମିସିଂ କେସ୍ ବି କରିଛନ୍। ତ ଆଜି ଜଣା ପଡିଲା ଯେ ଗୋଟେ ତାର ମାନେ ବড়ি ଆନିକରି ଆମର ତାଙ୍କର ମୋର ଭେନେ ଘର ବାରି ଆଡେ ତାର ମାନେ ଗୋଟେ ମୁড়ାଟେ ଅଛି, ସେନ ତାର ମାନେ ବড়ি ପଡିଛି। ଆଉ ସବୁ ଯେତେବେଳେ ଦେଖିଗଲେ ସେଟା ଜାଣିଲେ ଯେ ସେଟା ମୋର ଭାଞ୍ଜିର ଡେଡ୍ ବଡି ଏ। ତ ସେନ ଯାହା ଜଣା ପଡୁଛେ ଗାଁ ଲୋକ ବି ସବେ ଦେଖୁଛନ୍। আর ଆମେ দেখলা লোক ବି ଜାଣୁଛି ଯେ ସେନ ତାର ମାନେ ମର୍ଡର କରାହେଇছে। ଏଇଟା ତାର ମାନେ କେহে ମର୍ଡର କରିକରି ଆନିକରି ପକେଇ ଦେଇଛନ୍। ଆରୁ ଅନୁମାନ ସୂତ୍ରରୁ ସେନ ଯେନ୍ ବିଷ ବୋତଲ ପଡିছে ସେଟା ସେମାନେ ଗୋଟେ ସାଜିଶ କରିଛନ୍। ସେଟା ତ ସେ ବିଷ ପିଇବାର ବି ନେଇ। আর କାଣା କାଣା ସେନ ଦେଇଛନ୍ ଯେ ସେଟା ବଡିର କୌଣସି ବାସ୍ନା ବି ନେଇ ହେବାର, ସ୍ମେଲ ବି ନେଇ ହେବାର। ଯେନକେ ସେ ମିଡିଆ ଭାଇ ମାନେ ଯାଉଛନ୍, ଲୋକ ବି ଦେଖୁଛନ୍, କିଛି ତାର ମାନେ ସ୍ମେଲ ନେଇ ହେବାର। ତ ଆମେ ଅନୁମାନରୁ କହୁଛୁ ଯେ ସେଟା ମର୍ଡର ହେଇছে আর ମର୍ଡର କରି ଆନିକରି ସେନ ପକେଇଛନ୍। କାହାକେ ସନ୍ଦେହ କରୁଛେ, କାହାନେ କଥା ହଉଥିଲେ, କାହାନେ ପ୍ରେମ ସମ୍ପର୍କ ଥିଲା? ଦେଖୁନ୍, ଏଇଟା ମୋର ଦିଦି କହିବାର ମାନେ ହଉଛି ଯେ ସେ ତାର ମାନେ ଆଗରୁ ମାଟୁପରାର ଗୋଟେ ପିଲା ସାଙ୍ଗେ କଥା ହଉଥିଲେ ବୋଲି କହୁଥିଲେ। ସେ ତାର ମାନେ ଗାଲି ଲାଗୁଥିଲା, ଅନେକ ତାର ମାନେ ଦୁଷ୍ବ୍ୟବହାର କରିକରି ଗାଲି ମାନେ ଦେଇଛେ। ତ ସେଟାକେ ଆମର ନାନୀଟା ଡାଉଟ୍ କରୁଛନ୍। ତ ଆମେ ପୁଲିସକେ ଇ କଥା କହିମୁ ଯେ ସେ ତାର ମାନେ ସେନ ଯାଇକରି ସେଟାକେ ପଚରା ଉଚରା କରିକରି ପ୍ରକୃତରେ ଦୋଷୀ ଯଦି ସେ ତାକେ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲିକି ଆମେ କହୁଛୁ। ପିଲା ସାଙ୍ଗେ ସମ୍ପର୍କ ଥିଲା ବୋଲିକି ଆଗରୁ କଥା ହଉଥିଲେ, ଫୋନରେ କଥା ହଉଥିଲେ ବୋଲି କହୁଛନ୍। ବାକି ସେଟା ହଉଥିଲେ ସେ ପିଲା ବି ଆଇଛେ ପରେ ତାଙ୍କର ଇନକେ ବି ଥରେ ଦି ଥର ବି ଗାଁର ପିଲାମାନେ ବି ଦେଖିଛନ୍। ତ ସେଇଥିରୁ ସବୁ ଡାଉଟ୍ କରୁଛନ୍। ଆରୁ ସେ ମାରିଦେଇ ପିଟି ଦେଇ ବୋଲିକରି ବି ଏମାନଙ୍କୁ ଫୋନରେ ଧମକ ଦେଇছে ବି ପରେ। ପିଲା ନା କାଣା? ପିଲାର ନା ରାଜ ମିର୍ଦ୍ଧା ବୋଲିକରି ସେ ନାନୀ କହୁଛନ୍, ମାଟୁପାଲି ଗାଁ। ମାଟୁପାଲି ଗାଁର। ଏ ବିଷୟରେ ପୁଲିସକେ ଅବଗତ କରିଛେ? ନାଇଁ, ଏଇ କଥାଟା ଆମେ ପୁଲିସକେ ନି କହି କାହିଁଥିର ଲାଗି ବୋଲେ ଆମେ ସେଟା ସେମାନଙ୍କୁ ମିସିଂ କେସ୍ ଦିଆ ହେଇକରି ତାର ଉପରେ ଟିକେ ଖୋଜାଖୋଜି କରବାର ଲାଗି ଆମେ ସେମାନଙ୍କୁ କହିଥିଲୁ। ସେମାନେ ବି ଖୋଜାଖୋଜି କରୁଥିଲେ କି ନାଇଁ ଯେ ଆମେ ବି ଜାନି। ବାକି ଆମେ ବି ଖୋଜାଖୋଜି କଲା ପରେ କିଛି ସୋର ନି ମିଲବା। ଆଜି ଏଇଟା କାଲି ଆରୁ ଆଜି ଜଣା ପଡିଛି ଯେ ଗୋଟେ ଡେଡ୍ ବଡି ତାର ମାନେ ତାଙ୍କର ବାରିଆଡ ଗୋଟେ ମୁଡା ଥି ପଡିଥିଲା। আর ସେଟା ଆମର ଭାଞ୍ଜିର ବୋଲିକି ସେଟା ତାର ମାନେ ଜଣା ପଡିଛି। मोर भी बारियाड़े फोन थी कथा होता 8 तारीख दिन आरु हेतके तार बापा के फोन दे देला
आरु हटके अन्नी पहनो न बेलपड़ा के घर के आनो जे नि पहनो हटके सब पर घर के पचरानु के नि न बेले गाल लोग के पचरानु के नि देखे बोले सब नूरा पूजा करलो सब यार पोतरा जोतरा जहाँ की जिन जिन जगह रे पड़ी थिला से जगह रे नि थे सब दिन 3-4 दिन तक नूरी गनो नि पहनो पुलिस के फेर दे पुलिस ते एफआईआर दे छुटे हां जी तापर काना हला हां तापर देखलो आज सकाल आज फेर नूरी गनो मन मोते दिन डाउट लाल फेर नूरी गनो ताई सुता के देखनो जे काना तुम काना संदेह करछ मर्जी के मारे दे छो नहीं करी जी हे मारू पल्ली राजू बसन पिला फोंटी धमक देखिला मर्जी के मोर पोर पूरे कथा है उड़ा कुदा करतिला मो फेर मन फेर गाइल लागितिला मो फेर धोपड़े थी निता के दे ती काहला जेंदा कहूछु तुई घर पिला बोले कि मी धड़का धुड़ के लागितिन जे सोला कन्या पुती एंता सेंता बोले कि मोर तुजी के कहितिला मोर पो के पुड़ीतिला मोर पो बेड़ाटा नहीं जाने मन के पुनाइंदा ये माटे बारे केन फिला संग कथा होतिले समझे हां राजू काना राजू मृदा अगर मोर फुल डाउट होची से कथाबार्ता होतला हो तोला भी उड़ा कुदा हेंदा कोला मोर भंजा मन के भी हेंदा फोन कर रही तक हुड़ला गुड़तिर मार देनी हानि देनी कुटी देनी बेला कोल्ला पल्ली मोर भंजा मन के आरिता के भी हेंदा कोला मुई कोई नहीं मन भी लागला आरु ताके मुई फुल डाउट करछे आर हे भी एकांता करती बाजो आर मोजी मोरानी खाई की पीसी नहीं खाई की किसी नहीं खाई मारी देजो ताके डाकी ले ले मारी देछो हम गाली जोकर हेंता करिनी आर मोरजी घर चलुतला हेंता मोरजी के भेनी भई गाल के पचरो रामन लोग भी हेंता टुकेल बोली नहीं जानी बाकी बाहर हेंता कथा होतला हेले हेंता मोहरा खाई कनी मोरे मोर मुनु बेमरियाटा सुगर होची आगे देखिनी परवर्ता के हॉस्पिटल भी नउदुला सबु हमत मोर पो हेतिला सबु मते सहयोग करूतुला आर मोरजी कहीं हेंता करबा केबे भी हेंता नहीं कर गाँव रो अथी पाखे अछि जंगल से नहीं रा सब मिठिए बेटा तुम से जाकर बहुत खुचाखुची करते हो चार थोर जे दिली एथान के चार थोर हम जेछु चार थोर जेछु इटा दिना आठे होचे खाली ले जाई चार थोर जेछु अगर भजला पास पास डेली जेछु अनुरी छु एरिया सब नुरी छु सब नुरी छु राती भी सब नुरी छु हेटा केनु मारी देगु रानी को रेनु पके दै छु नी लगा लोग नोरी छ आरु नी ओहरो छे मेनी तोरो छ नी देख नी घर मरी पाटनागढ़ मुन्नागढ़ सहित टिटलागढ़ ओडिशा ब्यूरो मुख्य संतोष कुमार पटनायक रिपोर्ट श्रीक्षेत्र लाइव।